ରାମ ନାରାୟଣ ରାମ। ଅନେକ ଲୋକ ଦିନେ 25 କପ ଚାୟ ପିଉଛନ୍ତି। ଯେତେବେଳେ ମୋର ବୟସ 910 ବର୍ଷ ଥିଲା, ସେତେବେଳେ ସମସ୍ତଠାରୁ ପାଣିରେ ଡୁବିଥିଲେ ବି ଏକ ବ୍ୟକ୍ତି 1 ମାଇଲ ପରି ତେରି ଚାୟ ପିବାକୁ ଯାଇଥିଲେ। ଏଠାରେ ଯାହା କରାଯାଉଛି ସେହି ସବୁ ଚାୟ ପିଇବା ପରି ଅଛି। ଏକ ହାତୀକୁ ଗୋଟିଏ ବକରୀର ଘରକୁ ନିମନ୍ତ୍ରଣ କରି ବକରୀ ଯେ କାଉଛି, ସେଥିରୁ 800 ଗଛପତା ଅଧିକ ଦିଏ। କିନ୍ତୁ କି ଏତେ ଦେଇ ତାଙ୍କର ଭୋକ ମିଟିବେ? ତାଙ୍କର ଭୋକ ତ ଥିବା ରହିବ। ଆମେ ଏତେ ମନକୁ ବକରୀର ସମାନ ଖାଦ୍ୟ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛୁ। ଦୁନିଆର ଖାଦ୍ୟ ତାଙ୍କର ଜନ୍ୟ ବକରୀର ଖାଦ୍ୟ ପରି ଅଟେ। ସଂସାରରେ ଏତେ ହାୟ ହାୟ, ମାରପିଟ, ଝଗଡ଼ା ଭଲ ନ ଲାଗିବା। ଏହା କିଏ ଘଟେ? ହାତୀକୁ ଖାଦ୍ୟ ଦିଏ ବିନା ବନ୍ଧି ରଖିଲେ ସେ ଚେତନାମୂଳକ ରହିଥାଏ। ମନର ଖାଦ୍ୟ ବଜାର ହାୟ ହାୟ କିମ୍ବା ନୋକରି ନୁହେଁ। ସମସ୍ତ ପୃଥିବୀର ଖାଦ୍ୟ ଦେଲେ ମଧ୍ୟ ଏହା ଏକ ପଳକରେ ଶେଷ ହୋଇଯାଏ। ମନକୁ ତାଙ୍କର ଯୋଗ୍ୟ ଖାଦ୍ୟ ନ ଦେଇଥିବାରୁ ସମସ୍ୟା, ଦ୍ୱନ୍ଦ୍ୱ ଓ ହାୟ ହାୟ ଲାଗି ରହେ। ଏହାର ଆସିବାର କୌଣସି ଅନ୍ୟ କାରଣ ନାହିଁ। ଯଦି ମନ ପାଖରେ କୌଣସି କାମ ନାହିଁ, ତେବେ ସେ ବସି ବସି ଏହି କାମ କରେ। ଏହିକୁ ଅତର୍କସଙ୍ଗତ ବୋଲି କୁହାଯାଇପାରେ।